ମା ତାରିଣୀ ରୋଗରେ ପୀଡ଼ିତ ଭକ୍ତକୁ ଉଦ୍ଧାର କରିଲେ ଇଏ ଘଟଣା ଦୁଇ ହଜାର ବାର ମସିହା ମା' ତାରିଣୀଙ୍କ ବହୁତ ବଡ଼ ଭକ୍ତ ଗଞ୍ଜାମ ଜିଲ୍ଲା ଦୁଇ ବଖରା ଚାଳ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୁହନ୍ତି ମା' ତାରିଣୀଙ୍କ ଫୋଟୋଟିଏ ରଖି ନିତି ସବୁଦିନେ ମାଆଙ୍କୁ ଭକ୍ତିରେ ପୂଜା କରନ୍ତି ସ୍ନେହରେ କୁହନ୍ତି ମୋ ଗେଲି ମା' ମୁଁ ଯାଉଛି ପାମ୍ପଡ଼ ବିକ୍ରି କରିବାକୁ ସାଇକେଲରେ ପାମ୍ପଡ଼ ବିକ୍ରି କରିବାକୁ ଚାଲନ୍ତି ମନେ ମନେ ମା' ତାରିଣୀଙ୍କ ନାମ ଗୁଣୁଗୁଣୁ ହୁଅନ୍ତି ତାଙ୍କୁ କେବେ ଦୁଃଖରେ ଅଛୁ ବୋଲି ଅନୁଭବ ହୁଅନାହିଁ ମା' ତାରିଣୀ ଅଛି ସିଏ ସବୁ ବୁଝିବ ସିଏ ମୋର ମାଆ ସିଏ ମୋର ଝିଅ ଦିନକର ଘଟଣା ରାତିରେ ହଠାତ୍ ଦେହ ଅସୁସ୍ଥ ହେଲା ବେଶୀ ସିରିଏସ୍ ହେଇଗଲା ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ମେଡ଼ିକାଲ ନେଲେ ଡାକ୍ତର କହିଲେ ପଚାଶ ହଜାର ଟଙ୍କା ଖର୍ଚ୍ଚ ହେବ ତାଙ୍କ ସ୍ତ୍ରୀ ଚିନ୍ତାରେ ପଡ଼ିଲେ କ'ଣ କରିବି ଏତେ ଟଙ୍କା କେଉଁଠୁ ଆଣିବି ମେଡ଼ିକାଲରେ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଘରକୁ ଆସିଲେ ଗାଁରେ ଜଣଠୁ ହାତ ଉଦ୍ଧାର ଟଙ୍କା ଆଣିଲେ ଘରେ ମାଆ ତାରିଣୀଙ୍କ ଫଟୋ ପାଖରେ ଦୀପଟିଏ ଜାଳି ମାଆଙ୍କ ଅଭୟ ସିନ୍ଦୁର ମନ୍ଦାର ଫୁଲ ନେଇ ରାତିରେ ମେଡ଼ିକାଲ କଲେ ତାଙ୍କ ସ୍ୱାମୀଙ୍କ ମୁଣ୍ଡ ତଳେ ମାଆଙ୍କ ମନ୍ଦାର ଫୁଲ ରଖିଦେଲେ ସକାଳ ପାଇଲା ଡାକ୍ତର ଆସିଲେ ଚେକ୍ଅପ୍ କରିବାକୁ ଡାକ୍ତର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କାଲି ଦେଖିଥିଲି ବହୁତ ସିରିଏସ୍ ଥିଲେ ଏବେ କୌଣସି ରୋଗ ନାହିଁ ପୁରାପୁରି ସୁସ୍ଥ ତାପରେ ସ୍ୱାମୀ ସ୍ତ୍ରୀ ଗାଁକୁ ଆସି ଯାହାଠୁ ଆଣିଥିଲେ ପଇସା ତାକୁ ଫେରାଇ ଦେଲେ ମା ବୋଲି ଡାକିଲେ ଓ କରନ୍ତି ଜୀବନ୍ତ ଠାକୁରାଣୀ ଦର୍ଶକ ବନ୍ଧୁ ତଳେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମାତାରିଣୀ